ତ ଫ୍ରେଣ୍ଡସ୍, ଫାଇନାଲି ମୋର ରୋଷେଇ ବାସ ଚାଲିଛି ଏବେ। ଆଉ ଅଣ୍ଡା ତରକାରୀ ମୋର ବନିବ, ମୋର ଗୋଟା ପିଆଜ ଭାଜି ଯେହେତୁ ଶାଗ ବନାଯିବ, ଏଇଟା ଆମର ଏଇଟା କ'ଣ କି ମୂଳା ଶାଗ, ଏଇଟା ଅଣ୍ଡା ତରକାରୀ। ତ ଫାଇନାଲି ବନେଇ ସାରିଲେଣି। ତା'ପରେ ଚିକେନ୍ ଅଣାଯିବ, ମାଛ ଅଣାଯିବ, ଯେହେତୁ ପଞ୍ଚୁକ କାଲି ନା ପଟଲ ଗୋଟେ ପଞ୍ଚୁକ ହେବ, ଆଉ ସେଟା ଖାଇ ହେବନି। ଅଣ୍ଡା ତରକାରୀ ରେଡ଼ି ହେଲା, ଯେହେତୁ ମୁଁ କମ୍ ଅଣ୍ଡା ବନେଇଛି, ଆଉ ସୁତିବା ପାଇଁ ନେବେ ଯେହେତୁ ଟିଫିନ୍ ଟାଇମ୍ ହେବନି। ଚିକେନ୍ ଅଣା ହେବ, ମାଛ ବି ଅଣାଯିବ, ପରେ ବନାଯିବ। ସେଟା ସୁତିବା ପାଇଁ ଖାଲି ବନେଇ ଦେଇଛି ଅଣ୍ଡା ତରକାରୀ। ପାଖରେ କେତେ ସୁନ୍ଦର ହେଇଯିବ ଅଣ୍ଡା ତରକାରୀ। ଆଉ ଏପଟେ ମୁଁ ଭାଜୁଛି ପିଆଜ, ଶାଗ ଗୁଡ଼ା, ଶାଗଟାକୁ ଧୋଇକିରି କାଟିକି ରଖିଛି, ମୂଳା ଶାଗ ବନାଯିବ। ସକାଳେ ଏତେ ବିଜି ଭିତରେ ମାନେ ବନେଇ ହେଉନି ବ୍ଲଗ୍, ମାନେ ମୁଁ ବନେଇ ବି ପାରୁନି। ଆଉ ତା'ପରେ ଯେହେତୁ ଟାଇମ୍ ବି ହେଉନି ବ୍ଲଗ୍ ବନେଇଲେ ବି ଏଡ଼ିଟ୍ କରିବା ପାଇଁ ଟାଇମ୍ ବି ମାନେ ଲାଗୁଛି। ତ ସେଥିପାଇଁ ଆମ ସକାଳୁ ସକାଳୁ ସ୍କୁଲ୍ ଗଲେଣି, ତା'ର ନାସ୍ତା ଫାସ୍ତା ବନେଇକି ତା'ର ଆମେ ସ୍ୟାଣ୍ଡୱିଚ୍ ବନେଇଦେଲି, ସବୁ ଖାଇକି ଗଲା। ମୋର ଏବେ ତ ପ୍ରେଗନେନ୍ସି ପାଇଁ ବୋଲି ମୁଁ ଏବେ ଟିକେ ଧ୍ୟାନରେ ରହୁଛି, ଆଉ ଏତେ ବି ବନେଇ ପାରୁନି ବ୍ଲଗ୍, ଯେହେତୁ ବ୍ଲଗ୍ ହେବ ଠିକ୍ ନା। ଆଉ ଏଇ ଟାଇମ୍ରେ ମାନେ ରେଷ୍ଟ ବି ନେବା କଥା, ମାନେ ସେଥିପାଇଁ ମୁଁ ରୋଷେଇ ଦୁଇଟା ଖାଇଦେଲି, ଟିକେ ଖାଇ ଖାଇକି ରେଷ୍ଟ ନେଇଯାଉଛି। ତା'ପରେ ବ୍ଲଗ୍ ବନେଇବା ପାଇଁ ଆଉ ମୋତେ ଇଚ୍ଛା ବି ହେଉନି ଏତେ, ବହୁତ ଦିନ ପରେ ପୁଣି ଆଜି ଟିକେ ମୁଁ ଷ୍ଟାର୍ଟ କରିବି ବ୍ଲଗ୍। ସେଟା କରିଦେଲି ଟିକେ ଏବେ ସଫ୍ଟ, ତା'ପରେ ଟିକେ କଥା ପାଖରେ ଭାଉଜୀ ଏଇଟା କାଣା ବୁଝି ଆଜି ଆଇଟମ୍ ସ୍ୟାଣ୍ଡୱିଚ୍। ଆରେ ସେଇଟାରେ କରା ହଉଥିଲା ଯେ ଟିକେ ଫୁଲା ଫୁଲା ହଉନି, କେନ୍ଦ୍ର ମାନେ ଦବି ଯାଉଛି। ଆମ ଘରେ ବନୁଛି ଏଇଟା ଦେଶୀ ସ୍ୟାଣ୍ଡୱିଚ୍। ମୁଁ ଭାଉଜ କୁକ୍, ଆମ ମାଷ୍ଟର ସେଫ୍ ଲାଗି ପଡ଼ିଛନ୍ ସକାଳୁ ସକାଳୁ। ଏଇଟା ଆଜି ବ୍ରେକଫାଷ୍ଟରେ ସକାଳୁ ଆମ ମେସିନ୍ଟା ଖରାପ ହେଇଗଲା, ସେଥିଲାଗି ଦେଶୀ ଷ୍ଟାଇଲ୍ରେ ବନୁଛେ ତାୱାରେ। ଏଇଟା ଆମର ସ୍ୟାଣ୍ଡୱିଚ୍ ବନଉଛି ଆଜି, ଆଉ ଏଇଟା ମୁଁ ମେସିନ୍ରେ ଆକ୍ଚୁଆଲି କରିଥିଲି, କିନ୍ତୁ ଟିକେ ମୋତେ ଫୁଲା ଫୁଲା ଲାଗିଲାନି, ସେଥିପାଇଁ ମୁଁ ଏଇଟା ତାୱାରେ ବନଉଛି। ମାମା ଆକ୍ଚୁଆଲି ତିନିଟା ନେଇଗଲେ, ତ ଏଇଟା ତିନି ପିସ୍ ଆଉ ଥିଲା, ଏଇଟା ମୁଁ ବନେଇ ଦେଉଛି। ଆଉ
ବନେଇବୁ ଧର। ତୁ କ'ଣ କରୁଛୁ, ସଜବାଜ କରୁଛୁ କି ପଡ଼ିକି ବହରା? ତୁ କ'ଣ କରୁଛୁ ଟିକେ କହିଲୁ ଆଡ଼େ ମାମା। ଏଇ ତ ଫାଇନାଲି ରେଡ଼ି କରିଥିଲି, ଏତିକି ସାରା କାମ ମୋର ଏବେ ଅଛି, ମାନେ ଏଗୁଡ଼ା ଯେତେ ସବୁ ପୁରା ଅଠା ଅଠା ହେଇଛି, ଯେହେତୁ ତେଲ ଫେଲ ଲାଗିକି, ମାନେ ରୋଷେଇ ଘରେ ଯେହେତୁ ତେଲର ମସଲା ସବୁ ଏମିତି ଜିନିଷ। ତ ଆଜି ଯେହେତୁ ସଟରଡ଼େ ଅଛି ତ ଟିକେ ଛୁଟି ବି ଥିଲା, ତ ଏଗୁଡ଼ାକୁ ସବୁ ବାହାର କରିକି ଉପରୁ ଉପରେ ଉଡ଼େଇବି ଆହୁରି ବହୁତ ସାରା ଅଛି। ତ ଦେଖିବା ଏଇ ଏତିକି ଆଗ ସାରି ସାରେ ତାପରେ ଆମେ ଯେତିକି କାମ ମାନେ କରି, ଥକା ତ ଲାଗିଲାନି, ରୋଷେଇବାସ ସରିଯାଇଛି, ବାକି ଆଗରୁ ବି ଆହୁରି ମାଜିକି ପ୍ରାୟ ଏଗୁଡ଼ାକୁ ସଫା କରିକି ରଖିବି। ଆଉ ତ ରୋଷେଇ ଘର ମାନେ ପୁରା ଅଠା ଅଠା ଲେଟ୍ ଲେଟ୍ ମୋତେ ଜମା ବି ଭଲ ଲାଗେନି, ସେଥିପାଇଁ ମାନେ ଏଗୁଡ଼ାକୁ ପୋଛିକି ରଖାଯିବ। ତାପରେ ସବୁ ଯେ ଯେଉଁଟା ମାନେ କେତେ ଦିନର ଗୋଟେ ମାଛ ଗୁଡ଼ା ଅଛି, ତ କାର୍ତ୍ତିକ ମାସରେ ଯେହେତୁ ଥିଲା ବି ଖାଇ ବେତ ପଞ୍ଚୁକ ଏଗୁଡ଼ାକୁ ସବୁ ଫୋପାଡ଼ିଦେଲି। ବହୁତ ସାରା କେଉଁଠି ସବୁ ସାମାନ ମାନେ ଅଛି, କ'ଣ ଗୋଟେ ପାଉଡ଼ର ଗୋଟେ କ'ଣ ଗୋଟେ ଅଛି।